ପାଖରେ ଗୋଟେ ଛୋଟ ଗାଁ ଶେଷରେ ଗୋଟେ ଛୋଟ କୁଡ଼ିଆ ଘରେ ସ୍ୱାମୀ ସ୍ତ୍ରୀ 2 ଜଣ ରହୁଥିଲେ। ସେ 2 ଜଣ ବହୁତ ଗରିବ ହେଇଥିବାରୁ ଗାଁରେ କୌଣସି ଲୋକ ଘରେ ରଖିବାକୁ ଦେଲେ ନାହିଁ। ଶେଷରେ ସେ 2 ଜଣ ଗାଁ ମୁଣ୍ଡରେ ଏକା ରହିବାକୁ ଲାଗିଲେ। ସ୍ୱାମୀ ଦିନ ମଜୁରୀ କରି ଆଣିଲେ 2 ଜଣ ଖାଆନ୍ତି। ଯେଉଁଦିନ ମଜୁରୀ କାମ କରିବା ପାଇଁ ଯାଏ ନାହିଁ ସେଦିନ ଉପବାସ। ବହୁତ କଷ୍ଟରେ ସେମାନେ ଚଳନ୍ତି। କିନ୍ତୁ 2 ଜଣ ବହୁତ ସରଳ ନିରୀହ, କେବେ କାହାକୁ କଷ୍ଟ ଦେଇନାହାନ୍ତି। ଯଦି କେହି ଭିକାରୀ ତାଙ୍କ ଘରକୁ ଆସନ୍ତି ନିଜେ ଉପାସ ରହି ତାକୁ ଖାଇବାକୁ ଦିଅନ୍ତି। ସ୍ତ୍ରୀ, ଏ ଶୁଣ, ଆଜି ଘରେ କିଛି ଖାଇବାକୁ ନାହିଁ, କ'ଣ କରିବି? କ'ଣ ରୋଷେଇ କରି ତମକୁ ଦେବି? ସ୍ୱାମୀ, ଆଜି ଘର ଘର ବୁଲି କାମ ଖୋଜିଲି, ହେଲେ ପାଇଲି ନାହିଁ। ମୁଁ ଏମିତି ଗୋଟେ ଖରାପ ସ୍ୱାମୀ ଯେ ନିଜ ସ୍ତ୍ରୀକି 2 ମୁଠା ଖାଇବାକୁ ଦେଇପାରୁନି। ଗାଁର ମରଦମାନେ କେତେ ଶାଢ଼ୀ ଗହଣା ତାଙ୍କ ସ୍ତ୍ରୀକି ଦେଉଛନ୍ତି। ତମର ତ ଇଚ୍ଛା ହେଉନାହିଁ ସେସବୁ ପିନ୍ଧିବା ପାଇଁ। ସ୍ତ୍ରୀ, ମୋ ଗହଣା ତମେ, ମୋର ଆଉ କିଛି ବି ଦରକାର ନାହିଁ। ମୋ ହାତର ଶଙ୍ଖା ଆଉ ମଥାର ସିନ୍ଦୁର ଏମିତି ଲାଗିଥାଉ। ସତରେ ମୁଁ ବହୁତ ଭାଗ୍ୟବାନ ତମକୁ ପାଇଛି। ଏଇଟା ମୋର ପୂର୍ବଜନ୍ମର ପୁଣ୍ୟର ଫଳ। ଥାଉ ଥାଉ, ଏତେ ଆଉ କୁହ ନାହିଁ, ଚାଲ ପାଣି ପିଇ ଶୋଇଯିବା। ସ୍ୱାମୀ, ଆମର ପିଲା ହେଇ ନାହିଁ, ଭଲ ହେଇଛି। ବେଳେ ବେଳେ ମୁଁ ଭାବେ ତମେ ଏମିତି କ'ଣ ପାଇଁ କହୁଛ। ସ୍ୱାମୀ, ତାକୁ କ'ଣ ଖାଇବା ପାଇଁ ଦେଇଥାନ୍ତ? ମୋ ପିଲାଟା ଭୋକ ଉପାସରେ ରହିଥାନ୍ତା। କିଛି କୁହ ନାହିଁ, ସବୁ କିଛି ଠିକ୍ ହୋଇଯିବ, ଆମର ବି ଛୁଆ ହେବ। ତାପରେ 2 ଜଣ ଯାକ ପାଣି ପିଇ ଶୋଇଯାଆନ୍ତି। କିଛି ସମୟ ପରେ ସକାଳ ହୋଇଯାଏ। ସ୍ୱାମୀ ପୁଣି କାମ ଖୋଜି କାମ ମିଳେ ନାହିଁ। ଜଣକ ଘରେ ବାସନ ମାଜିବା ବଦଳରେ ଭାତ ଡାଲି ଖାଇବାକୁ ନେଇ ଘରକୁ ଆସେ। ସ୍ତ୍ରୀ, ତମେ ଆସିଗଲ। ସ୍ୱାମୀ, ଆଜି ତୁମକୁ ରୋଷେଇ କରିବା ପାଇଁ ହବନି, ମୁଁ ଖାଇବା ନେଇ ଆସିଛି, ଆସ ଖାଇବା। ହଁ, କାଲିଠୁ କିଛି ଖାଇନି। ହଁ, ବହୁତ ଭୋକ କଲାଣି। ସେହି ସମୟରେ ଗୋଟିଏ ଭିକାରୀ ଆସି ଖାଇବାକୁ ମାଗେ। ଭିକାରୀ, ଆଜ୍ଞା ମାଲିକାଣୀ, ମୁଁ 2 ଦିନ ହେବ କିଛି ଖାଇ ନାହିଁ, ମୋତେ କିଛି ଖାଇବାକୁ ଦିଅ। ସ୍ୱାମୀ, ହେଲେ ଆମେ ମାଲିକାଣୀ ନୁହେଁ। ସ୍ତ୍ରୀ, ସବୁତକ ଖାଇବା ସେ ଭିକାରୀକି ଦେଇଦିଏ। ଭିକାରୀ ସେ ଖାଇବା ସବୁ ଖାଇଦିଏ। ଭିକାରୀ, ଭଗବାନ ତମ 2 ଜଣଙ୍କର ମଙ୍ଗଳ କରନ୍ତୁ, ଏଇ ମୁଣି ରଖ। ସ୍ତ୍ରୀ, ଆମର ଏଇଟା କ'ଣ ହେବ? ଆମେ ତମ ଭଳି ଗରିବ ଲୋକଙ୍କଠାରୁ ଏହାକୁ ରଖିବୁ ନାହିଁ। ଭିକାରୀ, ମୋ ପାଇଁ ତମେ ଆଜି ଯାହା କରିଲ କେହି କରିବେ ନାହିଁ। ଏମିତି ବହୁତ ମୁଣି ଅଛି ମୋ ପାଖରେ, ତମେ ମୁଣି ରଖ। ଭିକାରୀ ସେ ମୁଣି ଦେଇ ଚାଲିଯାଏ। ସେ ଭିକାରୀ ଯିବା ପରେ ସ୍ୱାମୀ ସ୍ତ୍ରୀ ସେ ମୁଣି ଦେଖନ୍ତି, ସେଥିରେ ସୁନା ରୂପା, ହୀରା ନୀଳା ମୋତି ମାଣିକ ଅଛି। କିଛି ଦିନ ମଧ୍ୟରେ ସେ ସ୍ୱାମୀ ସ୍ତ୍ରୀ ସେ ଗାଁରେ ଜମିଦାର ହୋଇଯାଆନ୍ତି। ତାଙ୍କର 4 ପୁଅ ଝିଅ ହୁଏ। ସେମାନେ ଖୁସିରେ ରୁହନ୍ତି।